ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ଷୋଳଶଳା ଗ୍ରାମ ରାସ୍ତାରେ ସୋମବାର ଦିନ 11 ଘଣ୍ଟା ବେଳେ ବାଇକ୍କୁ ବାଇକ୍ ଧକ୍କା ଦେବା ଫଳରେ ଜଣେ ବ୍ୟକ୍ତି ମୃତ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆଘାତ ହୋଇଛନ୍ତି। ମୃତ ହୋଇଥିବା ବ୍ୟକ୍ତି ଜଣକ ହେଲେ ବଡ଼ଗଡ଼ ଥାନା ଅଞ୍ଚଳର ଖାରିପଲ୍ଲୀ ଗ୍ରାମର ସରୋଜ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତରଙ୍କ କୌଣସି ପତା ଜଣାପଡ଼ି ନାହିଁ। ସରୋଜ ନିଜ ବାଇକ୍ ଯୋଗେ ଶେରଗଡ଼ ପଟେ ଆସୁଥିବା ବେଳେ ଆଉ ଗୋଟିଏ ବାଇକ୍ ଅଜଣା ବ୍ୟକ୍ତି ଜଣଙ୍କ ଶେରଗଡ଼ରୁ କାଟ ପଟେ ଯାଉଥିଲେ, ଫଳରେ ଷୋଳଶଳା ରାସ୍ତାରେ ଉଭୟଙ୍କ ବାଇକ୍ ଧକ୍କା ହୋଇଥିଲା। ଉଭୟ ଦୁହିଁଙ୍କୁ ଆଘାତ ଲାଗିଥିଲା। ଉଭୟଙ୍କୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡକ୍ଟର ସରୋଜ କୁମାର ସ୍ୱାଇଁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ ଶେରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଶେରଗଡ଼ ଥାନା ଏଏସ୍ଆଇ ବିଷ୍ଣୁ ପ୍ରସାଦ ଦାସ ପହଞ୍ଚି ଘଟଣାରୁ ବାଇକ୍ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଶବକୁ ବ୍ରହ୍ମପୁର ପଠାଇ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।